ୱାୟାନାଡ଼ ଆସନ ଛାଡ଼ିବା ପରେ ଭାବୁକ ହୋଇ ଉଠିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ଏଥିସହ ୱାୟାନାଡ଼ ବାସିନ୍ଦାଙ୍କ ପାଇଁ ଲେଖିଛନ୍ତି ସ୍ପେଶାଲ ନୋଟ। ନିଜର କଠିନ ସମୟରେ ୱାୟାନାଡ଼ବାସୀ ଦେଇଥିବା ଭଲ ପାଇବା ଓ ସମର୍ଥନ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାହୁଲ। ରାହୁଲ ଗାନ୍ଧି ଚଳିତ ନିର୍ବାଚନରେ ଉତ୍ତରପ୍ରଦେଶର ରାୟବରେଲି ଆସନ ଓ କେରଳର ୱାୟାନାଡ଼ରୁ ନିର୍ବାଚିତ ହୋଇଥିଲେ। ମାତ୍ର ନିୟମ ଅନୁସାରେ ଫଳାଫଳ ବାହାରିବାର 14 ଦିନ ମଧ୍ୟରେ ଗୋଟିଏ ଆସନ ରଖି ଗୋଟିଏ ଛାଡ଼ିବାକୁ ପଡ଼ିବ। ଫଳରେ ରାହୁଲ ଗାନ୍ଧି ରାୟବରେଲି ଆସନକୁ ନିଜ ପାଖରେ ରଖିଥିବା ବେଳେ ୱାୟାନାଡ଼ ଆସନ ଛାଡ଼ି ଦେଇଛନ୍ତି। ଏହି ଆସନରୁ ରାହୁଲଙ୍କ ଭଉଣୀ ପ୍ରିୟଙ୍କା ନିଜ ରାଜନୈତିକ କ୍ୟାରିୟର ଡେବ୍ୟୁ କରିବେ। ମାତ୍ର କଠିନ ସମୟରେ ନିଜ ସହ ଚଟାଣ ପରି ଛିଡ଼ା ହୋଇଥିବା ୱାୟାନାଡ଼ବାସୀଙ୍କୁ ଭୁଲି ପାରିନାହାନ୍ତି ରାହୁଲ। ଏହି ଅବସରରେ ରାହୁଲ ଏକ ସ୍ପେଶାଲ ପୋଷ୍ଟ ମିଡିଆରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଆପଣମାନେ ମୋତେ ଆଶାଠାରୁ ଅଧିକ ଭଲ ପାଇବା ଦେଇଛନ୍ତି। ଆପଣମାନେ କେଉଁ ଧର୍ମର କେଉଁ ରାଜନୈତିକ ପାର୍ଟିକୁ ସମର୍ଥନ କରନ୍ତି କିମ୍ବା କେଉଁ ଭାଷା କୁହନ୍ତି ତାହା ମୋତେ କିଛି ଫରକ ପକାଇବ ନାହିଁ। ଯେତେବେଳେ ମୋତେ ଚାରିଆଡ଼ୁ ସମାଲୋଚନା କରାଯାଉଥିଲା, ପ୍ରତିପକ୍ଷ ମୋତେ ନୀଚ ଦେଖାଇବାରେ ଗୋଟିଏ ବି ସୁଯୋଗ ହାତଛଡ଼ା କରୁନଥିଲେ, ସେତେବେଳେ ଆପଣମାନେ ମୋତେ ସୀମାହୀନ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ଭଲ ପାଇବା ତଥା ସମର୍ଥନ ଯୋଗୁଁ ମୁଁ ମୋ ଆତ୍ମବିଶ୍ୱାସ ଫେରିପାଇଛି। ତେଣୁ ଆପଣମାନେ ମୋ ପରିବାର, ମୁଁ ବାହାରୁ ଆସିଥିଲେ ବି ଆପଣମାନେ ମୋତେ ନିଜର କରି ନେଇଥିଲେ। ଆପଣମାନେ ଅବିଶ୍ୱାସ କରୁଥିବାରୁ ଗୋଟିଏ ବି ମୁହୂର୍ତ୍ତ ମୁଁ ଜାଣିପାରିନାହିଁ। ଏହି ଆସନ ଛାଡ଼ି ମୁଁ ଖୁବ୍ ଦୁଃଖିତ ବୋଲି ଲେଖିଛନ୍ତି ରାହୁଲ। ଏଥିସହ ସେ ଲେଖିଛନ୍ତି, ଆପଣମାନେ ପ୍ରିୟଙ୍କାଙ୍କୁ ଥରେ ସୁଯୋଗ ଦିଅନ୍ତୁ, ସେ ଆପଣମାନଙ୍କର ସେବା ପାଇଁ ସବୁକିଛି କରିପାରିବ। ଆପଣଙ୍କ ସାଂସଦ ହିସାବରେ ସେ ଲୋକସଭାରେ ଆପଣଙ୍କର ଦାବି ଉପସ୍ଥାପିତ କରି ସମସ୍ୟାର ସମାଧାନ କରିପାରିବ। ରାହୁଲ ଗାନ୍ଧି ୱାୟାନାଡ଼ ଆସନ ଛାଡ଼ିଥିବା ବେଳେ ଏହି ଆସନରୁ କଂଗ୍ରେସ ତରଫରୁ ପ୍ରିୟଙ୍କା ମୈଦାନକୁ ଓହ୍ଲାଇବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ତିନାଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।